ନମସ୍କାର ମୁଁ ଡାକ୍ତର ସମ୍ରାଟଙ୍କର ମାନସିକ ରୋଗ ବିଶେଷଜ୍ଞ ଆପଣ ଗୋଟେ ବାଣଟେ ଆଣିବେ ଗୋଟେ ରଞ୍ଜକ ଲାଗିଥିବ ନିଆଁଟା ଲଗେଇଦେଲେ କିଛି ସେକେଣ୍ଡ ୱେଟ୍ କରିବେ ଠୋ ହେଇକି ଗୋଟେ ଶବ୍ଦ ହବ ମଜା ଲାଗେ ନା ସେମିତି ଗୋଟେ ରକେଟ୍ ଆଣିବେ ରକେଟ୍ ରଞ୍ଜକ ଦେଇଦେବେ ରକେଟ୍ ଜୋର ଉଠିକି ଯିବ ବହୁତ ମଜା ତାହେଲେ ଏସବୁ ଜିନିଷ ଆମେ ଦିୱାଲିରେ କରୁ କିନ୍ତୁ ଏଥର ଦିୱାଲିରେ ସରକାର କହିଛନ୍ତି ଆମେ ଆଉ ବାଣ ଫୁଟେଇବାନି ତାହେଲେ ସତର୍କ ମାଣ ଫୁଟେଇବାନି ଯଦି ଆମେ ମଜା ପାଇବାନି ତାହେଲେ ଏଇ ମଜାଟା କଣ ବାଣରେ କାହିଁକି ଆମକୁ ଏତେ ଏନ୍ଜୟମେଣ୍ଟ ଆସେ ଦେଖିବାକୁ ଗଲେ ଆମ ମଣିଷଙ୍କର ଦୁଇଟି ନ୍ୟାଚୁରାଲ ଡର ଥାଏ ଗୋଟେ ହେଲା ଜୋରେ ପଡିବା ତାକୁ କହନ୍ତି ଫ୍ରି ଫଲ ସେଇଥିପାଇଁ ସମସ୍ତଙ୍କୁ ରାମଦୋଳିରେ ବି ମଜା ଲାଗେ କିନ୍ତୁ ଜୋରେ ପଡିବେ ରହିଯିବେ କିମ୍ବା ହଠାତ୍ ଗୋଟେ ଧଡ଼କିନା ସାଉଣ୍ଡ ହବ ଏଇ ଜିନିଷ ଆମକୁ ବହୁତ ମଜା ଆସେ କାହିଁକି ନା ଏଇଟା ଗୋଟେ ଏଣ୍ଡୋର୍ଫିନ୍ ରିଲିଜ କରେ ଆମକୁ ଷ୍ଟ୍ରେସ୍ଟା କମେଇ ଦିଏ ଆମେ ଯେତେବେଳେ ବାଣ ଫୁଟାଉ ବୟସ୍କ ଲୋକମାନେ ଗୋଟେ ପିଲାଦିନକୁ ପଳାନ୍ତି ଆଉ ପିଲାମାନଙ୍କୁ ତ ଏଇଟା ବହୁତ ମଜା କାହିଁକି ଗୋଟେ କମ୍ପିଟିସନ ତାଙ୍କର ଲାଗେ ଯେ କିଏ କେତେ ଜିତିବ କାହାର ସାଉଣ୍ଡ ବେଶୀ ଜୋରେ ହବ ଗୋଟେ ବ୍ରେଭ୍ ଲାଗେ ମୁଁ କେତେ ସାହସୀ ମୁଁ ଏତେ ବଡ ବାଣ ଫୁଟେଇ ଦେଲି ମୋ ରକେଟ୍ ଏତେ ଉପରକୁ ଗଲା ରିଲାକ୍ସ ଲାଗେ ଏଞ୍ଜୟମେଣ୍ଟ କରନ୍ତି ତାହେଲେ ଏଇ ଏଞ୍ଜୟମେଣ୍ଟ ଆମେ ଦିୱାଲିରେ ଯଦି ବାଣ ନ ଫୁଟେଇବା କରିପାରିବାନି ଆମକୁ ସେଇଟାକୁ ସିଫ୍ଟ କରିବାକୁ ପଡିବ ଯୋଉ ଏଞ୍ଜୟମେଣ୍ଟଟା ଏଠି କରୁଛୁ ଆମେ ଆଉ କଣ ମଜା କଲେ କରିବାକୁ ପଡିବ ସେମିତି ଆମକୁ ଗୋଟେ ହଠାତ୍ ବେଲୁନ ଫୁଙ୍କିବାକୁ ବି କେତେ ଜଣଙ୍କୁ ମଜା ଲାଗେ ଜୋରେ ବେଲୁନ ଫୁଟେଇବା ସେ ବି ଗୋଟେ ସାଉଣ୍ଡ ହେଇପାରେ କି ଯୋଉଟା ଯୋଉ ଖେଳଟା ଆମକୁ ମଜା ଲାଗେ ସେସବୁ କରିପାରିବା କିନ୍ତୁ ଦିୱାଲିରେ କେବଳ ବାଣ ଫୁଟାଯାଏନି ଦିୱାଲିରେ ଘର ସଫା ବି କରାଯାଏ ଘର ଯଦି ସଫା କରିବା ମନଟା ବହୁତ ରିଲାକ୍ସ ଲାଗେ କାରଣ ସବୁ ଅଳିଆ ମଳିଆ ହେଇ ଚାରିଆଡ଼େ ପଡ଼ିଥାଏ ସେଗୁଡ଼ା ସଫା କରିଦେଲେ ରିଲାକ୍ସ ଲାଗେ ଆମେ ବର୍ଷ ସାରା ଜଗିଥାଉ କିଛି ଏଇ ଦିୱାଲି ଦିନ କିଛି ଟଙ୍କା ଖର୍ଚ୍ଚ କରିବୁ ଦରକାର ନାହିଁ ଗୋଟେ ବଡ଼ ସୁନାର ଗୋଟେ ଜିନିଷ କିଣିବା ଗୋଟେ ଛାମୁଚଟା କିଣିଲେ ବି ଖୁସି ଲାଗିବ ବନ୍ଧୁମାନଙ୍କୁ ଗିଫ୍ଟ ଦିଆଯାଏ କାହାକୁ ମିଠା ଦିଆଯାଏ ଛୋଟ ଛୋଟ ଜିନିଷ ଦିଆଯାଏ ଏଥିରୁ ବି ଆମେ ଖୁସି ବାଣ୍ଟିପାରିବା ଏବଂ ନିଜେ ବି ଖୁସି ହେଇପାରିବା କେତେ ଜଣ ନୂଆ ଡ୍ରେସ୍ ପିଅନ୍ତି ଡ୍ରେସ୍ ନୂଆ ଡ୍ରେସ୍ ପିନ୍ଧିଲେ ବି ଏଞ୍ଜୟମେଣ୍ଟ ଲାଗେ ଶେଷରେ ଯଦି ଆମେ ଗୋଟେ ପୂଜା କରିବା ଠାକୁରଙ୍କ ସାଙ୍ଗରେ ଗୋଟେ ରହିବା ନିଜକୁ ବଜେଇ ଯିବା ସେଇ ଯୋଉ ଆନନ୍ଦ ରିଲିଜିୟସ୍ ଆନନ୍ଦଟା ବି ଆମକୁ ଲାଗେ ଏସବୁ ଜିନିଷ ଆମେ ବାଣ ନ ଫୁଟେଇଲେ ବି କରିପାରିବା ଆଉ ସବୁବେଳେ ଗୋଟେ ପଜିଟିଭ ସବୁବେଳେ ଆମେ ଗୋଟେ ପଜିଟିଭ ଜିନିଷକୁ ଦେଖିବା କାହିଁକିନା ବାଣ ଯେତେବେଳେ ଆମେ ଫୁଟଉନୁ ଆମେ କେତେ ସାଉଣ୍ଡ ପଲ୍ୟୁସନ୍ କମେଇ ଦେଇଛୁ ଆମେ କେତେ ଏୟାର ପଲ୍ୟୁସନ୍ କମେଇ ଦେଇଛୁ ଆଉ ବହୁତ ଗୁଡ଼ା ଟଙ୍କା ଯୋଉଟା ବାଣରେ ୱେଷ୍ଟ ହେଇଥାନ୍ତା ସେ ଟଙ୍କା ବି ଆମେ ବଞ୍ଚେଇଥିବୁ ଏଇ ଟଙ୍କାକୁ ଯଦି ପିଲାମାନେ ଯଦି ଏଇନା ଅନ୍ୟମାନଙ୍କୁ ହେଲ୍ପ କରିବେ ଯୋଉମାନେ ନିଡି କାରଣ ଏଇ ଟାଇମରେ କୋଭିଡରେ ବହୁତ ଜଣଙ୍କ ଦରକାର ଅଛି ଟଙ୍କା କହିବେ ଯେ ନାଇଁ ଏଥର ଆମେ ବାଣ ଫୁଟେଇଲୁନି ସେଇ ଟଙ୍କାଟା ଆମେ କିଛି ଲୋକଙ୍କୁ ହେଲ୍ପ କରିବା ଲୋକମାନେ ଅନ୍ୟମାନଙ୍କୁ ଦେଇକି ସେଇ ଯୋଉ ଖୁସିର ଆନନ୍ଦଟା ମିଳିବ ସେଇଟା ମୋତେ ଭବିଷ୍ୟତରେ ଆଉ କେବେ ଚାନ୍ସ ମିଳିବନି ବାଣ ଫୁଟେଇବା କେବଳ ନିଜକୁ ଆନନ୍ଦ ଦିଏ ଯେମିତି ଗୋଟେ ଭୂତ ପିକ୍ଚର ଦେଖିଲେ ଡର ଲାଗେ ସେମିତି ସେଇ ଡରଟା ଲାଗେ କିନ୍ତୁ ଡର ଆଗରେ ଜିତ ଅଛି ତେଣୁ ଏଇକୁ ଆମେ ଯଦି ରିଲାକ୍ସ କରିବା ଭଗବାନଙ୍କୁ ଡାକିବା ଏବଂ ଏଇ ସମୟଟା ଖୁସିରେ ଅନ୍ୟ ବନ୍ଧୁମାନଙ୍କ ସହିତ ପରିବାର ସହିତ ବାଣ୍ଟିବା ନିଶ୍ଚିତ ଭାବେ ଦିୱାଲି ବହୁତ ଆନନ୍ଦରେ ଯିବ ମୁଁ ଭାବୁଛି ଆପଣ ଦିୱାଲିଟା ବହୁତ ମଜାରେ ଯିବ।